प्रोफेसर अमरेश्वर मिश्र आम सहित जोड़ी होती सुक्त मिश्र जो कथा कहा जाए जे जने राजनेता पांच वर्ष कथा विचार करे किंतु जने स्टेट्समैन पर पीढ़ी कथा चिंता करे एवं जो नुआ पॉलिसी आसी एजुकेशन पॉलिसी 2020 एटा पीढ़ी पर पीढ़ी ये जो गोटे वैप्लविक परिवर्तन आणवे सहायक हम नुआ पॉलिसी नुआ नीति आज्ञा सर काली भावना से भावुंत दस वर्ष पर कौन हम 20 वर्ष पर कौन हम 25 वर्ष पर कौन हम तेणु ये जो योजना बर्तमान चली किभली भाव में देश को उन्नति पथरे आगे नवा विकास मार्ग में आगे नवा विश्वास सहित लोकों पाखे आम पहुँचवा एवं प्रत्येक सेवा जो प्रकार चिंताधारा ହେଉଛି ଯୋଜନା ତିଆରି ହେଉଛି ଶିକ୍ଷା କ୍ଷେତ୍ରରେ ମଧ୍ୟ ହେଇଛି ଏବଂ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟ ହେଉଛି ତେଣୁ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥାରେ COVID-19 ଆମେ କ୍ଲାସରୁମକୁ ଯାଇ ଶିକ୍ଷକ ହଉ ଦେଖୁନାହାନ୍ତି ଏଇ ସମୟରେ ଯେତେବେଳେ ଆମେ ଏଇ ସମୟରେ ନ ଆସନ୍ତୁ ଶିକ୍ଷକଙ୍କ ପାଖକୁ ଶିକ୍ଷକ ଯାଆନ୍ତୁ ପିଲାଙ୍କ ପାଖକୁ ପିଲାଙ୍କ ପାଖରେ ଶିକ୍ଷକ ପହଞ୍ଚିବେ ମାଧ୍ୟମ କ'ଣ ରହିବ ନା ଇଲେକ୍ଟ୍ରୋନିକ୍ ମିଡ଼ିଆ ବର୍ତ୍ତମାନ ମାଧ୍ୟମ ହେଇଛି ଭିଜୁଆଲ୍ ଟ୍ୟୁଟୋରିଆଲ୍ କନସେପ୍ଟ ଆସିଛି ଏବଂ ଇଲେକ୍ଟ୍ରୋନିକ୍ ନେଇ ଗାଁ ଗଣ୍ଡାରେ ପ୍ରତ୍ୟେକ ଜାଗାରେ ପିଲାମାନେ ପାଠ ପଢ଼ିପାରେ ତାଙ୍କ ଘରେ ରହି ପାଠ ପଢ଼ିପାରିବେ ଦରକାର ପଡ଼ିଲେ ଶିକ୍ଷକ ସେଠି ପହଞ୍ଚିବେ ପିଲା ଆସିବା ପରିକଳ୍ପର କଳ୍ପନାକୁ ସାକାର କରିବା ପାଇଁ ଏଭଳି ଜଣେ ଡାଇନାମିକ୍ ପର୍ସନାଲିଟି ଦରକାର ଯିଏକି ଉଚ୍ଚ ଶିକ୍ଷା ହେଉ କିମ୍ବା ଶିକ୍ଷାର ଗୋଟେ ସର୍ବଜନୀନ ଶିକ୍ଷା କଥା କୁହାଯାଉ ସେ ଶିକ୍ଷାକୁ କିପରି ଭାବରେ ଆଗେଇ ନେବେ ତେଣୁ ଆମର ଓଡ଼ିଶାର ଗୋଟେ ଗର୍ବ ତାଙ୍କୁ ବର୍ତ୍ତମାନ ଇଜ୍ ୱେଲ୍ ଟେଷ୍ଟେଡ୍ ତାଙ୍କର ଅଭିଜ୍ଞତା ରହିଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ ଚଳେଇଥିଲେ ଏବଂ ତାଙ୍କର ମଧ୍ୟ ଏଇ ଦକ୍ଷତା ବିକାଶ ଉପରେ ମଧ୍ୟ ତାଙ୍କର ସେଇଭଳି ଏକ୍ସପିରିଏନ୍ସ ପ୍ରଫେସର ମିଶ୍ର ଏଇ ଯେ ନୂଆ ଶିକ୍ଷାନୀତି ଆସିଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ତାକୁ ସଫଳ ରୂପାୟନ ଏ ଗୁରୁ ଦାୟିତ୍ୱ ତ ରହୁଛି ତା ସହିତ ବଡ଼ କଥା ରହୁଛି ଯେ ଯାହା ମୋଦିଙ୍କର ଡ୍ରିମ୍ ଅଛି ଯାହା ଭିଜନ ଅଛି ଯେ ସେଇ ଅନୁସାରେ GDP ର 6% ଖର୍ଚ୍ଚ କରିବେ ଶିକ୍ଷାରେ ଏବଂ ଏହାର ଲାଭ ଓଡ଼ିଶା ବି ପାଇବ ଓଡ଼ିଶାର ପିଲାମାନେ ବି ପାଇବେ ଏଭଳି କି ଭାରତ ବର୍ଷର ଯୋଉ ଚିନ୍ତାଧାରା ରହିଛି ମୁଁ ଆପଣ ଗୋଟେ କହି ରଖେ ଇଏ ଚିନ୍ତାଧାରା ଯୋଉ ପୋର୍ଟାଲ ମାନ ବର୍ତ୍ତମାନ ତିଆରି କରାଯାଉଛି IT କ୍ଷେତ୍ରରେ ପୋର୍ଟାଲ ଆସୁଛି ସେଥିରେ କଣ ହବ ନା ସାରା ବିଶ୍ୱର ପିଲାମାନେ ସେମାନେ ଜାଣିପାରିବେ ଭାରତର ଶିକ୍ଷା ଉନ୍ନତି କୁଭାବରେ ଯାଉଛି ଶିକ୍ଷକ ମାନେ କଣ ପଢ଼ାଉଛନ୍ତି ତାଙ୍କର ଯୋଉ ସିଲାବସ୍ ରହିଛି ସିଲାବସ୍ ରହିଛି ସେ କିଭଳି ଭାବରେ ମଡର୍ଣ୍ଣାଇଜ୍ ହେଇଛି ଏବଂ ତାହା କିଭଳି ଲୋକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସାହାଯ୍ୟ କରୁଛି ଏକଥା ସମସ୍ତେ ଜାଣିବେ କିନ୍ତୁ ସାରା ଭାରତବର୍ଷ ହେଇଗଲା ତେଣୁ ଓଡ଼ିଶା ତାର ଫଳ ପାଇବ ଏଇଥିପାଇଁ କାରଣ ଓଡ଼ିଶା ଭାରତ ଅନୁଚ୍ଛେଦ ତେଣୁ ଯାହା କିଛି ଭାରତ ପାଇଁ ହବ ତାହା ଓଡ଼ିଶା କାଳକୁ ହବ।